ରାଜ୍ୟରେ କରୋନା ଭଳି ଏବେ ଅନାୟତ ପରିବା ଦର। ବର୍ଷା ଓ ବନ୍ୟା ବିପଦ ପରେ ପରିବା ଦର ଏବେ ଆକାଶ ଛୁଆଁ। ଯେଉଁ ପରିବାରେ ହାତ ମାରିବେ ଦର 40 ରୁ 50 ଟଙ୍କା ଉପରେ। ମାର୍କେଟରେ ଟମାଟୋ ଦର କିଲୋ ପିଛା 40 ଟଙ୍କା, ସଜନା ଛୁଇଁ 140 ଟଙ୍କା, ବିନ୍ସ 80 ଟଙ୍କା, ପୋଟଳ 60 ଟଙ୍କା, ଗାଜର 40 ଟଙ୍କା ରହିଛି। ସେହିପରି କୋବି 50 ଟଙ୍କା, କାଙ୍କଡ଼ 40 ଟଙ୍କା, ଜହ୍ନି 50 ଟଙ୍କା, ସାରୁ 30 ଟଙ୍କା, ଭଣ୍ଡା 30 ଟଙ୍କା ଓ ଭେଣ୍ଡି 40 ଟଙ୍କା, ବାଇଗଣ 40 ଟଙ୍କା, ଆଳୁ 35 ଟଙ୍କା, ପିଆଜ 30 ଟଙ୍କା, ଯାହା ଖାଉଟିଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଅଧା ବ୍ୟାଗ ପରିବା କିଣି ଫେରୁଛନ୍ତି ଗ୍ରାହକ। ବ୍ୟାଗ ଫୁଲ୍ ହେବା ପାଇଁ 500 ରୁ ଅଧିକ ଟଙ୍କା ଦରକାର ବୋଲି ଖାଉଟି କହିଛନ୍ତି। କେମିତି କ'ଣ କରିବା, ନେବା କଥା ନେବ, ଯେମିତି ହେଲେ ପରିବା ତ ଅଳ୍ପ, ଯେମିତି କିଲେ ଜାଗାରେ ଅଧ କେଜି ନେବାକୁ ପଡ଼ିବ। ଯେମିତି ପରିବା ତ 200 ଟଙ୍କାରୁ 500 ଟଙ୍କାରେ ନେଲେ ଫୁଲ ହେବ, କ'ଣ କରିବା। ବର୍ତ୍ତମାନ ମାର୍କେଟକୁ ଧରି ସେମାନେ ଯାହା କିଣୁଛନ୍ତି ସେ ଅନୁସାରେ ବିକୁଛନ୍ତି, ଆମେ କିଣିବାକୁ ବାଧ୍ୟ ଆଉ କ'ଣ କରିବା। ସିଆଡ଼େ ପ୍ରଡକ୍ସନ ନହେଲେ କମ୍ ହେଲେ ଇଆଡ଼େ ବିକ୍ରି କରିବେ, ସେ ଅନୁସାରେ ଇଏ କରିବେ। ଅନ୍ୟପଟେ ବନ୍ୟା ପରେ ଭୁବନେଶ୍ୱରକୁ ଆଖପାଖ ଅଞ୍ଚଳରୁ ଆସୁଥିବା ପନିପରିବା ଏକ ପ୍ରକାର ବନ୍ଦ ହୋଇଯାଇଛି। କାଁ ଭାଁ ପରିବା ଆସୁଥିବାରୁ ଚାଷୀମାନେ ଚଢ଼ା ଦର ଡାକୁଛନ୍ତି, ସେଥିପାଇଁ ଦର ବୃଦ୍ଧି ହେଉଛି। ଭେଣ୍ଡି 40 ଟଙ୍କା ଆଜ୍ଞା ରହୁଛି, କାକୁଡ଼ି 40 ଟଙ୍କା ରହୁଛି, ଟମାଟୋ ଆଜ୍ଞା 30 ଟଙ୍କା ରହୁଛି, ଗାଜର ଆଜ୍ଞା 30 ଟଙ୍କା ରହୁଛି, ବାଇଗଣ ଆଜ୍ଞା 40 ଟଙ୍କା ରହୁଛି, ପୋଟଳ 60 ଟଙ୍କା ଆଜ୍ଞା ରହୁଛି, ସାରୁ 30 ଟଙ୍କା ଆଜ୍ଞା, 70 ଟଙ୍କା ଆଜ୍ଞା, ଆଳୁ ଆଜ୍ଞା 32 ଟଙ୍କା ବିକ୍ରି ହେଉଛି। କରୋନା ଉପରେ ବନ୍ୟା ଯୋଗୁଁ ବଢି ଚାଲିଛି ପରିବା ଦର, ଆଗକୁ ଆହୁରି ଦର ବଢିବ ବୋଲି କହିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।